ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁନିଆର ସବୁଠାରୁ ବିଶାଳ ଟାୟାର ଗଦାରେ ଲାଗିଛି ନିଆଁ। ଅନ୍ତରୀକ୍ଷରୁ ନଜର ଆସିଲା ଭୟଙ୍କର ଦୃଶ୍ୟ, ଦେଖିଲେ ଲୁମ ଟାଙ୍କୁରି ଉଠିବ। ବର୍ତ୍ତମାନ ଦୁନିଆର ସବୁଠାରୁ ବିଶାଳ ଟାୟାର ଗଦାରେ ଲାଗିଛି ଭୟଙ୍କର ନିଆଁ। ଏହାର ଦୃଶ୍ୟ ଭୟଭୀତ କରିଲା ଭଳି ରହିଛି। ଏହି ଜାଗାରୁ ଏମିତି ଧୂଆଁ ଉଠୁଛି ଯେ ମହାକାଶରୁ ମଧ୍ୟ ଏହାର ଦୃଶ୍ୟ ଦେଖିବାକୁ ମିଳିଛି। କୁଏତର ସୁଲେବିଆ ଅଞ୍ଚଳରେ ବାଲିଆ ମାଟିରେ ଖୋଳାଯାଇଥିବା ବିଶାଳ ଗାଡ଼ରେ ପ୍ରାୟ 70 ଲକ୍ଷ ଟାୟାର ପଡ଼ିଥିଲା। 6 ଏକର ପରିବ୍ୟାପ୍ତ ଏହି ଜାଗାରେ ନିଆଁ ଲାଗିବା ପରେ ଗାତରୁ ଉଠୁଥିବା ଧୂଆଁର ଚିତ୍ର ସାଟେଲାଇଟ୍ରେ କଏଦ ହୋଇଛି। କୁହାଯାଉଛି କି ଏହି ଟାୟାରକୁ କୁଏତ ଓ ଅନ୍ୟ ଦେଶର ନିଜ ଦେଶରୁ ଟାୟାର ନେଇଥିବା ପାଇଁ କୁଏତକୁ ଟଙ୍କା ମଧ୍ୟ ଦିଆଯାଇଛି। ନଷ୍ଟ କରିବାର ଦାୟିତ୍ୱ 4 କମ୍ପାନୀକୁ ଦିଆଯାଇଥିଲା। ଅନେକ ଲୋକ ଏମିତି ଦହନଶୀଳ ପଦାର୍ଥକୁ ଏମିତି ଏକ ଦେଶରେ ଜମା କରିବା ଉପରେ ପ୍ରଶ୍ନ ଉଠିଛି। ଏହା ସହିତ ମଧ୍ୟ ପୂର୍ବରୁ 2012 କୁଏତର ଅନ୍ୟ ଏକ ଟାୟାର ଡମ୍ପିଙ୍ଗରେ ନିଆଁ ଲାଗିଯାଇ 50 ଲକ୍ଷ ଟାୟାର ନଷ୍ଟ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଭାଗ୍ୟ ଭଲ ଥିଲା ଯେ ପବନ ବିଷାକ୍ତ ଧୂଆଁକୁ ସମୁଦ୍ର ଆଡ଼େ ବୁହାଇ ନେଇଯାଇଥିଲା। ଉଲ୍ଲେଖ ଅନୁସାରେ ଅନେକ ଦେଶ ପାଇଁ ବ୍ୟବହାର କରାଯାଉଥିବା ଟାୟାରକୁ ନଷ୍ଟ କରିବା ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଟାୟାର ଜଳିଲେ ସେଥିରୁ ଯେଉଁ କାର୍ସିନୋଜେନିକ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ, ଏହି ପ୍ରଦୂଷକ ଆସ୍ଥମା ଓ ଅନେକ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଜନ୍ମ ଦେଇଥାଏ। ଏହା ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏତେ ବଡ଼ ଟାୟାର, ଯେଉଁଠି 70 ଲକ୍ଷ ଟାୟାରରେ ନିଆଁ ଲାଗିଯାଇଛି, ନିଆଁ ଏତେ ଭୟଙ୍କର ଅଛି ଯେ ଯେଉଁଟା ଅନ୍ତରୀକ୍ଷରୁ ଫଟୋ ଉଠାଯାଇଛି, ନିଶ୍ଚିତ ଭାବରେ ଲୁମ ଟାଙ୍କୁରି ଉଠିବ। ଆପଣ ଏ ଦୃଶ୍ୟ ଦେଖିଲେ ତ ଆପଣ ଏଠି ଦେଖିପାରୁଥିବେ ଫଟୋରେ। ତ ଟାୟାରକୁ ନେଇକି ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।